ମତେ 10 କିଲୋ ଆଳୁ ଦିଅ ମତେ 10 କିଲୋ ଆଳୁ ତାକୁ ମୁମା ଦେଲା ଜାଣି କି ଦିଅ ଆଳୁ 10 କେଜି। ଗ୍ରାମରେ ଗଣେଶ ମୂର୍ତ୍ତି ବିସର୍ଜନ ଆଉ ଗୋଟେ ଭୋଜି କେମିତି ସୁରୁଖୁରୁରେ ହେବ ସେଥିପାଇଁ ଗୋଟେ ମିଟିଂର ଆୟୋଜନ ହୋଇଥିଲା ଯେଉଁଥିରେ ଯୁବଗୋଷ୍ଠୀ ଏବଂ ଗ୍ରାମର ବୟସ୍କ ଲୋକମାନେ ସାମିଲ ହୋଇଥିଲେ। କିନ୍ତୁ ମୁଁ ଆଉ ଛୋଟ ପିଲାମାନେ ପଛପଟେ ବସି ଖାଲି ହିଁ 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 ହସୁଥିଲୁ। ମତେ 10 କିଲୋ ଆଳୁ ଦିଅ ମତେ 10 କିଲୋ ଆଳୁ ତାକୁ ବିଜୁ ଜେଜେ ଆମର 10 କିଲି ଆଳୁ କହି 5 କିଲି ଆଳୁ ଦେଇ ଚିତା କାଟି ଦେଇ ଚାଲି ଯାଇଥିଲେ। କିଏ କ'ଣ କେଉଁ ଆଇଟମ୍ ଦେବ ସେଥିପାଇଁ ବହୁତ ଜୋରରେ ଟଣା ଉଟରା ଚାଲିଛି। ଶେଷରେ ବିଜରାମ ଜେଜର ଚାକୁ ବଣ୍ଟନ କରାଯାଇଥିଲା ମିଷ୍ଟର ଲଗନ ଦ୍ୱାରା। ଇଏ ହେଲା ଆମର ହାଇଡ୍ରା ହେମନ୍ତ ଆଉ ଇଏ ହେଲା ସୁମା ବୁଢ଼ା। ଶେଷରେ ମିଟିଂ ସରିଲା। ବହୁତ ବହୁତ ଧନ୍ୟବାଦ।